ଆପଣ ଚାରିଚକିଆ ଯାନ ଚଲାଉଛନ୍ତି କି? ତେବେ ସାବଧାନ, କାହିଁକି ନା ଆପଣଙ୍କ ଘରେ ଥିଲେ ବି କଟିପାରେ ଚାଲଣ। ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି କଟକ କଲ୍ୟାଣ ନଗର ଅଞ୍ଚଳରୁ। ଲାଇସେନ୍ସ ଥାଇ ବି ଲାଇସେନ୍ସ ପାଇଁ କଟୁଛି 5000 ଟଙ୍କାର ଜୋରିମାନା। ଦ୍ରୁତ ଗତିରେ ନ ଥାଇ ବି ଦ୍ରୁତ ଗତି ପାଇଁ କଟୁଛି 2000 ଟଙ୍କାର ଜୋରିମାନା। ମନ ଇଚ୍ଛା ଫାଇନ୍ କାଟୁଛି କି ପରିବହନ ବିଭାଗ? ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଘଟିଛି କଟକ କଲ୍ୟାଣ ନଗର ଅଞ୍ଚଳରେ। ଚାଳକ ଜଣକ ଖୋର୍ଦ୍ଧାରୁ ଓଭରବ୍ରିଜ ଉପରେ କଟକ ଆସୁଥିବା ସମୟରେ ଚାଳକଙ୍କୁ ନ ଦେଖି କୌଣସି ଜାଗାରେ ଗାଡ଼ିକୁ ନ ଅଟକାଇ ଚାଳକର ଡ୍ରାଇଭିଂ ଲାଇସେନ୍ସ ନଥିବା ପାଇଁ 5000 ଟଙ୍କା ଓ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ପାଇଁ 2000 ଟଙ୍କା ମୋଟ 7000 ଟଙ୍କା ଚାଲାଣ କଟିଛି ବୋଲି ପରିବହନ ବିଭାଗ ପକ୍ଷରୁ ଏକ ମେସେଜ ଆସିଛି। ହେଲେ ଗାଡ଼ି ଚାଳକଙ୍କ ଲାଇସେନ୍ସ ଥିବା ଓ ଗାଡ଼ିର ବେଗ ଘଣ୍ଟା ପ୍ରତି 60-70 କିଲୋମିଟର ଥିବା ବେଳେ ଲାଇସେନ୍ସ ନଥିବା ପାଇଁ 5000 ଓ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ନେଇ 2000 ଚାଲାଣ କାଟିବା କେତେ ଦୂର ସଠିକ୍? ଦୈନିକ ଏଭଳି କେତେ ଫାଇନ୍ ଆଦାୟ କରି ଜନସାଧାରଣଙ୍କ ଠାରୁ ପରିବହନ ବିଭାଗ ଲୁଟ୍ କରୁଛି ତାହା ସୂଚନା ଅଧିକାର ଆଇନ ତଥ୍ୟ ଆସିଲେ ଜଣାପଡ଼ିବ। ପରିବହନ ବିଭାଗର ଏପରି ବେପରୁଆ କାର୍ଯ୍ୟ ପାଇଁ ଅନେକ ଗାଡ଼ି ଚାଳକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାର୍ ଆପଣ ପରିଚୟଟା କୁହନ୍ତୁ। ଦେବ କୁମାର ନାଥ, ଘର କଲ୍ୟାଣ ନଗର, କଟକ। ସାର୍ କ'ଣ କହିବେ, ଆପଣଙ୍କର ଗାଡ଼ିର ଡିଏଲ୍ ଥାଇକି ଆପଣଙ୍କ ଡିଏଲ୍ ନଥିବାର ମେସେଜ୍ ଆସିଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ, କ'ଣ କହିବେ ସାର୍? ଆକ୍ଚୁଲି ମୁଁ ତ ସେ ବିଷୟରେ ମୁଁ ତ ଗାଡ଼ି ନେଇକି ଆସିଲି, ମୋତେ ରାସ୍ତାରେ କେହି ଅଟକେଇ ନାହାନ୍ତି କି କେହି କିଛି ପଚାରି ନାହାନ୍ତି। କିନ୍ତୁ ମୁଁ ଯେତେବେଳେ କଟକ ଇନ୍ କଲି, ମୁଁ କାଲି ବାଲୁଗାଁରୁ ବାହାରିଲି ସକାଳେ, କଟକ ଇନ୍ କଲି, ମୋତେ 11ଟାରେ ମେସେଜ୍ ମୋ ନମ୍ବରରେ ଆସିଲା ଯେ ଆପଣଙ୍କୁ 7000 ଟଙ୍କା ଫାଇନ୍ ହେଇଛି। ତାପରେ ମୁଁ ତା ଡିଟେଲ୍ସ ବାହାର କଲି, ଦେଖିଲି ମୋର ଡିଏଲ୍ ପାଇଁ ଫାଇନ୍ ହେଇଛି, ଡିଏଲ୍ ନଥିବା ପାଇଁ ଭ୍ୟାଲିଡ୍ ଡିଏଲ୍ ନାହିଁ ବୋଲି ଫାଇନ୍ ହେଇଛି 5000 ଟଙ୍କା, ଆଉ ଗାଡ଼ି ଓଭର ସ୍ପିଡ଼୍ ପାଇଁ ଫାଇନ୍ ହେଇଛି 2000 ଟଙ୍କା, ଟୋଟାଲ 7000 ଟଙ୍କା। କିନ୍ତୁ ମୋତେ ଯେତେବେଳେ ରାସ୍ତାରେ ଆସିଲି, ମୋତେ କୌଣସି RTO ସାର୍ ନ ଅଟକେଇ ନ ପଚାରି କେମିତି ଡିଏଲ୍ ଅଛି ନା ନାହିଁ ସେମାନେ କେମିତି ଜାଣିଲେ? ସେଇଟା ମୋତେ ଗୋଟେ ବଡ଼ ପ୍ରଶ୍ନବାଚୀ। ସେ କେମିତି ଜାଣିଲେ? ସିନା ମେସିନ୍ରେ ମୋର ସ୍ପିଡ଼୍ କ'ଣ କଲେ, ଆଉ ମୁଁ ଏତେ ବି ସ୍ପିଡ଼୍ ନଥିଲି। ସେ ଯଦି ସ୍ପିଡ଼୍ ମାପି ପାରୁଛନ୍ତି, କ'ଣ ସେନ୍ସର୍ରେ ମୋ ଡିଏଲ୍ ବି ମାପିଦେଲେ ନା କ'ଣ? ସେ କେଉଁ ହିସାବରେ ଜାଣିପାରିଲେ ଯେ ମୋ କତିରେ ଡିଏଲ୍ ନାହିଁ ବୋଲି? ଆଉ ନ ଅଟକେଇକି ଇଏ କ'ଣ, ଏ ଲୋକଙ୍କୁ କାହିଁକି ଏଭଳିଆ ଭଣ୍ଡଉଛନ୍ତି? ୟା ତ ବହୁତ ଲୋକ ହେଉଥିବେ, ଆମେ ନିଜେ ପଢ଼ା ଲେଖା ଲୋକ ହେଇକି ଏଇଭଳିଆ ଆମେ ଭଣ୍ଡଉଛୁ ଯେ ଦେଖନ୍ତୁ ଆସିଛି ମୋ କତିରେ ଅଥେଣ୍ଟିକ୍ ଡିଏଲ୍ ନାହିଁ, ପୁରା ଲେଖା ଅଛି ୟାଦରେ ଡ୍ରାଇଭିଂ ଭେହିକିଲ୍ ୱିଦାଉଟ୍ ଭ୍ୟାଲିଡ୍ ଡିଏଲ୍ ଫାଇନ୍ 5000। ଆଉ ମୁଁ ମୋର ଡିଏଲ୍ କପି ବି ଆପଣଙ୍କୁ ଦେଖାଉଛି, ଯେଉଁଟାକି ମୋ ଡିଏଲ୍ ଟିଲ୍ ନାଉ 2026 ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। ତା ସହିତ ମୁଁ ନିଜେ ସିଙ୍ଗିଲ୍ ପର୍ସନ୍ ଆସିଥିଲି, ଆଉ ବି ସାଙ୍ଗରେ କେହି ନଥିଲେ, ତା ସତ୍ତ୍ୱେ ବି ସେମାନେ ମୋତେ 7000 ଟଙ୍କାର ଫାଇନ୍ କାଟିଛନ୍ତି। କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ? ଏହା କ'ଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯାହା କରୁଛି ସବୁ ଭାଣ୍ଡାମି କାମ କରୁଛି, କିଛି ଭଲ କରୁନି ଆଜ୍ଞା। ଯଦି ଲୋକଙ୍କ ପାଇଁ ଭଲ କରିବାକୁ ଥାଆନ୍ତା, ତାହେଲେ ଏଭଳିଆ ଭାଣ୍ଡାମି କାମ ସବୁ ଗଭର୍ଣ୍ଣମେଣ୍ଟ କରନ୍ତା ନାହିଁ। ଆଉ ଇଏ ସବୁ ଲୋକଙ୍କୁ ଟାର୍ଗେଟ୍ ଦେଇକି, ସେ ତାଙ୍କୁ ସବୁ ଟାର୍ଗେଟ୍ ଦେଇକି ଭାଣ୍ଡାମି ଯାହାର ନାହିଁ ତାର କାଟ, ତାର ଚିଠି ଯାଉ, ତାର ଲେଟର ଯାଉ, ସିଏ ଆଣିକି ଭରନ୍ତୁ। ଆଉ ୟା ଦେହରେ ବେସିକାଲି ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଫ୍ୟାମିଲି ଆଉ ଯେଉଁମାନେ ମୂର୍ଖ ଲୋକ, ସେମାନେ ହିଁ ୟା ଦେହରେ ବେଶୀ ହଇରାଣ ହେଉଛନ୍ତି। ତା ଛଡ଼ା ଆଉ କିଛି ଗଭର୍ଣ୍ଣମେଣ୍ଟ ପାଖରେ କାମ ନାହିଁ, ରାସ୍ତାରେ ନା ଗାଡ଼ି ଅଟକାଉଛନ୍ତି ନା ଦେଖୁଛନ୍ତି। ମିଛଟାରେ ଆଜ୍ଞା ଆସୁଛି ଯେ 5000 ଫାଇନ୍ ଦିଅ, 7000 ଫାଇନ୍ ଦିଅ, ପାର୍କିଂରେ ଫାଇନ୍ ଦିଅ, ଏସବୁ କ'ଣ ଚାଲିଛି? ତେଣୁକରି ଗଭର୍ଣ୍ଣମେଣ୍ଟର କୌଣସି ସିଷ୍ଟମର ଠିକ୍ ଠିକଣା ନାହିଁ। ସାର୍ ଆପଣଙ୍କ କତିକି ତ ମେଲ୍ ଆସିସାରିଛି, ଆପଣଙ୍କ ନାଁରେ ବି ଚାଲାଣ କଟା ହେଇଛି। ସାର୍ ଏ ପଇସା ଆପଣ ଦେବେ ନା ଦେବେନି? ମୁଁ ପ୍ଲାନ୍ କରିଛି ନେକ୍ସଟ ପ୍ଲାନ୍ କାଲି RTO 2 ଯିବି, ଏବଂ ମୁଁ ମୋର ଡିଟେଲ୍ ବିବରଣୀ ଯେଉଁ ହିସାବରେ ସେ ଫାଇନ୍ ପଠାଇଛନ୍ତି, ଆଉ ଫାଇନ୍ ପାଇଁ ଯାହା ମୋତେ ଡକୁମେଣ୍ଟସ୍ ଦରକାର ଅଥେଣ୍ଟିକ୍, ମୋତେ କେବେ ଅଟକେଇଥିଲେ, କେଉଁ ଦିନ ଅଟକେଇଥିଲେ, କେଉଁ ଟାଇମ୍ରେ ଅଟକେଇଥିଲେ, ଆଉ ମୋର ଡିଏଲ୍ କିଏ ଭେରିଫିକେସନ୍ କରିଥିଲେ, ଭେରିଫିକେସନ୍ ଅଥରିଟି କିଏ, ଏବଂ ସବୁ ବିବରଣୀ ପାଇଲା ପରେ ମୁଁ ଚିନ୍ତା କରିବି। ଯଦି ମୋତେ ସେ ବିବରଣୀ ନ ମିଳେ, ତାହେଲେ ମୁଁ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ହେବ, ମୁଁ ଓଲ୍ଟି ଅଥରିଟିଙ୍କ ଉପରେ RTOଙ୍କ ଉପରେ ମୁଁ ତା କାର୍ଯ୍ୟାନୁଷ୍ଠାନ କୋର୍ଟ ଅଫ୍ ଲ ଯିବି। ସାର୍ ଏଇଟା ଆପଣଙ୍କ ଗାଡ଼ି? ହଁ, ଏଇଟା ମୋ ଗାଡ଼ି। ଥ୍ୟାଙ୍କ୍ ୟୁ। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।